ଛପର ତଳେ ଚାଲିଛି ପାଠ ପଢ଼ା। ଭଙ୍କା ତତରା ଘରେ ବିପଦରେ ପାଠ ପଢୁଛନ୍ତି ଛାତ୍ର ଛାତ୍ରୀ। 25 ବର୍ଷ ପରେ ବି ବଦଳିନି ସ୍କୁଲର ଚିତ୍ର। ଏବେ ବି ରହିଛି ମାଳ ମାଳ ସମସ୍ୟା। ଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇର ବାଗ ହାଇସ୍କୁଲର ଦୃଶ୍ୟ। ଦେଖନ୍ତୁ କିପରି ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ପିଲାଏ। କାନ୍ଥ ଫାଟି ଆଁ କରିଛି, ଛାତରୁ ବର୍ଷା ପାଣି ପଡୁଛି। ଏଠି ଛାତ୍ରଛାତ୍ରୀଙ୍କୁ ସାମାନ୍ୟତମ ସୁବିଧା ମିଳିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ବିଦ୍ୟାଳୟରେ ପିଇବା ପାଣିର ବ୍ୟବସ୍ଥା ନାହିଁ, ଖେଳ ପଡ଼ିଆ ମଧ୍ୟ ନାହିଁ। ପାଇଖାନା ନଥିବାରୁ ବିଶେଷ କରି ଛାତ୍ରୀମାନେ ନାହିଁ ନଥିବା ସମସ୍ୟାରେ ପଡ଼ୁଛନ୍ତି, ନିଜକୁ ଅସୁରକ୍ଷିତ ମଣୁଛନ୍ତି। ସମସ୍ୟା ଅଛି କି ଆମ ସ୍କୁଲ ଭାଙ୍ଗା ଦଦରା ହୋଇଯାଇଛି, ଆଉ ପିଇବା ପାଇଁ ପାଣି ଟ୍ୟୁବୱେଲ୍ ଭଲ ନାହିଁ, ବାଥରୁମ୍ ନାହିଁ, ଗରମରେ ବସି ହେଉନି। ବର୍ଷା ଦିନେ ଆମ ସ୍କୁଲରେ ପାଣି ପଡ଼ୁଛୁ, ଖାତା ବହି ଓଦା ହୋଇଯାଉଛି, ଭଲସେ ବସି ହେଉନି। କେତେବେଳେ ଆମ ସ୍କୁଲରେ ଅଜୀବକା ବାହାରୁଅଛି, ତାପରେ ବି ଆମ ସ୍କୁଲରେ କିଛି ସରକାରଙ୍କ ତରଫରୁ କିଛି ସୁବିଧା ବି ମିଳିପାରୁନାହିଁ। ଆମେ ନିଜକୁ କେବେ ବି ସୁରକ୍ଷିତ ମନେ କରିପାରୁନାହିଁ, କାହିଁକିନା ଏଠି କେତେବେଳେ ବି କିସ ବାହାରିପାରେ, ବିପଦ ଥାଇପାରେ। ବର୍ଷା ବେଳେ ଆମେ ପାଠ ପଢ଼ତେ ଆସିପାରୁନି, ଘର ଲୋକ କହୁଛନ୍ତି ତୁମେ ସ୍କୁଲକୁ ଯିବ, ସ୍କୁଲରେ କିଛି ସୁରକ୍ଷା ନାହିଁ, ତୁମ ଉପରେ ଯଦି କିଛି ବିପଦ ହୋଇପାରେ। ସେପଟେ ସ୍କୁଲକୁ 25 ବର୍ଷ ହୋଇଥିଲେ ହେଁ ଏଯାଏ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ମଧ୍ୟାହ୍ନ ଭୋଜନ କରିବା ପାଇଁ ଘରର ବ୍ୟବସ୍ଥା ନଥିବାରୁ ବର୍ଷା ଦିନେ ହଇରାଣ ହୁଅନ୍ତି ଛାତ୍ରଛାତ୍ରୀ। ଏପରିକି ସ୍କୁଲର ପାଚେରୀଟିଏ ବି ନାହିଁ। ପୂର୍ବତନ ବିଜେଡି ସରକାର ରାଜ୍ୟରେ ଅନେକ ସ୍କୁଲର ରୂପାନ୍ତରୀକରଣ କରିଥିବା ବେଳେ ବାଗ ସ୍କୁଲ ଏଥିରୁ କ'ଣ ପାଇଁ ବାଦ ପଡ଼ିଲା ତାକୁ ନେଇ ଛାତ୍ରଛାତ୍ରୀ ପ୍ରଶ୍ନ କରିଛନ୍ତି। ସ୍କୁଲ ଗୃହ ନିର୍ମାଣ ସହିତ ପାଚେରୀ ନିର୍ମାଣ ଓ ଖେଳପଡ଼ିଆ ନିହାତି ଆବଶ୍ୟକ ବୋଲି ଛାତ୍ରଛାତ୍ରୀ ଓ ପ୍ରଧାନ ଶିକ୍ଷକ ଦାବି କରିଛନ୍ତି। ଆମେ ଏଠି ପାଠ ପଢ଼ିପାରୁନେ, ବାରଣ୍ଡାରେ ବସିଛେ, ସେଥିପାଇଁ ଆମେ ଆମ ବିପଦ ଅଛି, ଘର ଭାଙ୍ଗି ଯାଇପାରେ, ଗଳି ଯାଇପାରେ। ମୁଁ ସରକାରଙ୍କ ପାଖରେ ଅନୁରୋଧ କରିବି ଏତିକି ଯେ ସେ ଆମ ସ୍କୁଲ ପାଇଁ ଭଲ ବିଲ୍ଡିଂଟିଏ କେମିତି ହୋଇପାରିବ, ତା ସହିତ ପିଲାମାନେ କେମିତି ବସିବା ସୁବିଧା ହେବ, ତା'ର ସମସ୍ତ ସୁବିଧା ସୁଯୋଗ, ଗୋଟେ ବିଦ୍ୟାଳୟ ପାଇଁ ଯେତିକି ସୁବିଧା ସୁଯୋଗ ଆବଶ୍ୟକ, ପିଲାମାନେ କେମିତି ଭଲରେ ରହି ବସି ପଢ଼ିପାରିବେ, ସେହି ସେତିକ ବ୍ୟବସ୍ଥା କରିଦେଲେ ଆମେ ବହୁତ ଉପକୃତ ହେବୁ। ପୂର୍ବ ସରକାର 5G ଯୋଜନାରେ ବିଭିନ୍ନ ସ୍ଥାନରେ ସ୍କୁଲ ରୂପାନ୍ତରୀକରଣ କରି ସ୍ମାର୍ଟ ସ୍କୁଲ କରିଥିବା ବେଳେ ଏହି ପୁରାତନ ସ୍କୁଲକୁ ଅଣଦେଖା କରିଛନ୍ତି, ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ସୁବିଧାରୁ ବଞ୍ଚିତ କରିଛନ୍ତି। ତେବେ ନୂଆ ସରକାର ଆସିଥିବାରୁ ପିଲାଙ୍କ ଭବିଷ୍ୟତ ଗଠନ ପାଇଁ ତୁରନ୍ତ ପଦକ୍ଷେପ ନେବେ ବୋଲି ଆଶା ରଖିଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ। ଭୋଗରାଇରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।